ଗୋଟିଏ ଗାଁରେ ଜଣେ କାରିଗର ରହୁଥିଲେ। ସେ କାଠରେ ତିଆରି ବହୁତ ସୁନ୍ଦର ସୁନ୍ଦର ସାମଗ୍ରୀ ଗୁଡ଼ିକୁ ବନଉଥିଲେ। ସେଇଥିପାଇଁ ତାଙ୍କର ବହୁତ ନାଁ ଥିଲା। ସେ ସବୁବେଳେ ସତ୍ୟବାଦୀ ଓ ନିଷ୍ଠାବାନ ଲୋକ ଥିଲେ। ଦିନକର ଘଟଣା, ଦିନେ କାରିଗର ନଦୀ କୂଳରେ କାମ କରୁଥିଲେ। ସେଇ କାମ କରୁ କରୁ ହାତରୁ କୁରାଢ଼ୀଟା ଖସି ପଡ଼ି ନଦୀ ଭିତରକୁ ବୁଡ଼ିଗଲା। ସେ ବହୁତ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ମନରେ ତାଙ୍କର ବହୁତ ଦୁଃଖ, ମୁଁ କେମିତି ମୋ ପରିବାରକୁ ଏବେ ଚଳେଇବି? ସେ ବହୁତ ଚିନ୍ତାରେ ଥାଆନ୍ତି। ତାପରେ ଏହା ଦେଖିକି ନଦୀର ଦେବୀ ପ୍ରକଟ ହେଲେ ଆଉ କହିଲେ, ତୁମେ ଚିନ୍ତା କରନି, ମୁଁ ତୁମକୁ ସାହାଯ୍ୟ କରିବି। ଏତିକି କହି ପାଣି ଭିତରକୁ ବୁଡ଼ିଗଲେ ଆଉ ସୁନାର କୁରାଢ଼ୀଟା ଆଣିକି କହିଲେ, ଏଇଟା ତୁମର କୁରାଢ଼ୀ କି? ତାପରେ କାରିଗର କହିଲେ, ନା, ମୋର କୁରାଢ଼ୀ ଏହା ନୁହଁ। ତାପରେ ପୁଣି ନଦୀର ଦେବୀ ତଳକୁ ଯାଇକି ପୁଣି ରୂପାର କୁରାଢ଼ୀ ଆଣିକି କହୁଛନ୍ତି, ଏହା ତ ମୋର କୁରାଢ଼ୀ କି? ତାପରେ ପୁଣି କାରିଗର ଦେଖିକି କହିଲେ, ନା, ମୋର କୁରାଢ଼ୀ ଏହା ନୁହେଁ। ତାପରେ ତୃତୀୟ ଥର ତଳକୁ ଯାଇକି ଲୁହାର କୁରାଢ଼ୀ ଆଣିକି ଦେଲେ। ତାହା ଦେଖିକି କାରିଗର କହିଲେ, ହଁ, ଏଇଟା ମୋର କୁରାଢ଼ୀ। ନଦୀର ଦେବୀ ବହୁତ ଖୁସି ହେଇଗଲେ। ତାଙ୍କୁ ଆଶୀର୍ବାଦ ଦେଇକି ସୁନା, ରୂପା ଆଉ ଲୁହା ସବୁତକ କୁରାଢ଼ୀ ଦେଇକି କହିଲେ, ମୁଁ ତମ ସତ୍ୟତାରେ ବହୁତ ଖୁସି। ତାପରେ ସେତିକି କହିକି ନଦୀର ଦେବୀ ଚାଲିଗଲେ। ଏଇ କଥା ସମଗ୍ର ଲୋକମାନେ ଜାଣିପାରିଲେ, ବହୁତ ଖୁସି ହେଲେ, ବହୁତ ଗର୍ବ ହେଇକି ସେଇ କାରିଗରକୁ ଗୋଟେ ସତ୍ୟବାଦୀ କାରିଗର ବୋଲିକି ନାଁ ଘୋଷଣା କଲେ। ତ ଏଇଥିରୁ ଆମେ ବୁଝିଲୁ କ'ଣ ନା ମିଛ କଥା ଆମକୁ କେବେ ଫଳପ୍ରଦ ମିଳିନଥାଏ। ମିଛ କହିଲେ ଆମର କ୍ଷତି ହବା ଛଡ଼ା ଆଉ କିଛି ହେଇନଥାଏ। ଆମେ ଯଦି ସତ କଥା କହିବା, ତାହେଲେ ଆମକୁ ମାନ ସମ୍ମାନ ମିଳିଥାଏ ଆଉ ସଫଳତା ମିଳିଥାଏ। ତ ଆଜିର ଷ୍ଟୋରିଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।